ଗତ 12/7/23ରେ ଆମ ସାଇବର ପିଏସ୍ରେ ଗୋଟେ ଅଭିଯୋଗ ହେଇଥିଲା କି କିଛି ବ୍ୟକ୍ତି ମୋ ସ୍କୁଲ ଅଭିଯାନ ନାମରେ ଫେକ୍ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରି ନାଁରେ ଠକେଇ କରୁଛନ୍ତି ବୋଲି। ସେଇ ଆଧାରରେ ଆମର ସାଇବର ପିଏସ୍ କେସ୍ ନମ୍ବର 58/23 ହେଇଥିଲା। ତଦନ୍ତ ସମୟରେ ତଥ୍ୟ ଆଉ ପ୍ରମାଣର ଆଧାର ଅନୁସାରେ ଆମେ 3 ଜଣ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛୁ। ତଦନ୍ତ ସମୟରେ ଜଣାପଡ଼ିଥିଲା କି ସେମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିପୁଳ ପରିମାଣର ପଇସାର ଠକେଇ କରୁଥିଲେ। ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ ସେମାନେ ତାଙ୍କୁ ଆଶା ଦେଖାଉଥିଲେ। କେତେ ଲୋକଙ୍କ ଠାରୁ ଠକେଇ କରିଛନ୍ତି ତାହା ତଦନ୍ତର ପରିସରଭୁକ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ଆମମାନେ ତାଙ୍କଠାରୁ ପାଖାପାଖି 2 ଲକ୍ଷ ଟଙ୍କା ରିକଭରି କରିଛୁ। ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଆଉ ଫେକ୍ ଡୁପ୍ଲିକେଟ୍ ଜିନିଷ ମଧ୍ୟ ତାଙ୍କଠାରୁ ଜବତ କରାହୋଇଛି। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ଏହି ଅଭିଯୁକ୍ତମାନଙ୍କ ଦ୍ୱାରା ଠକିର ଶିକାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ ତଦନ୍ତରୁ ଆମେ ମୋ ସ୍କୁଲର ଠକେଇ ସମ୍ବନ୍ଧରେ ଯାହା ପ୍ରମାଣ ପାଇଛୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଆଉ କୌଣସି ପ୍ରକାର ଠକେଇରେ ବି ମଧ୍ୟ ସେମାନେ ସଂଶ୍ଲିଷ୍ଟ ଅଛନ୍ତି କି ନାହିଁ। ପ୍ରକୃତରେ ତ ବର୍ତ୍ତମାନ ସେମାନେ ଠକେଇ କାମ ହିଁ କରୁଥିଲେ, ତାଙ୍କର ପ୍ରକୃତ କାମ କ'ଣ ସେଟା ତଦନ୍ତ ଆମେ ଆହୁରି କରୁଛୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ସାର୍, ଏମାନେ କେମିତି ଗୋଟିଏ ସରକାରୀ ୱେବସାଇଟକୁ ଫେକ୍ କରୁଥିଲେ, ଏମାନଙ୍କ ସହିତ ଆଉ କିଛି ମାନେ ସରକାର କିମ୍ବା ଯୋଉ ଅଛି 5G ଅର୍ଡର ମହଜୁଦ ଅଛନ୍ତି, ସେମାନଙ୍କ କିଛି ଲିଙ୍କ ଅଛି କି? ଏସବୁ ତଦନ୍ତର ପରିସରଭୁକ୍ତ ରହିଛି। ବର୍ତ୍ତମାନ ସ୍ତରରେ ସବୁ କହିବା ଟିକେ ପ୍ରିମେଚୁର ରହିବ, ପରବର୍ତ୍ତୀ ସମୟରେ ଆମେ ଆଉ ଟିକେ ଯେତେବେଳେ ଆଉ ଅଧିକ ପ୍ରମାଣ ପାଇବୁ ଆମେ ଆଉ ଟିକେ ସଟନ୍ ହେଇପାରିବୁ କ'ଣ ପ୍ରକୃତରେ ମାନେ ଆଉ କ'ଣ କେଉଁ କେଉଁ ଜିନିଷରେ ଠକେଇ କରୁଛନ୍ତି। ଯାହା ଅଭିଯୋଗ ଆସିଛି ଗତ 6 ମାସ ହେଲା ଏଗୁଡ଼ା ସବୁ ସେମାନଙ୍କ ଦ୍ୱାରା ଚାଲିଥିଲା। ସାର୍, କୁହାହେଉଛି ପାଖାପାଖି 60 ଜଣ ଅଭିଯୋଗକାରୀ ଜଣେ ପିଲା ଅଛନ୍ତି, ସେମାନଙ୍କୁ ଟଙ୍କା ନେଇ ସେମାନେ ଠକିଥିଲେ, କିନ୍ତୁ 60 ଜଣ ସେମାନେ କେଉଁ କେଉଁ ଅଞ୍ଚଳ କି ଜଣାପଡ଼ୁଛି ଯେଉଁଟା? ଆମେ ସେମାନଙ୍କ ଆଡ୍ରେସ୍ ଆଉ ଆଇଡେଣ୍ଟିଟି ଏସର୍ଟନ୍ କରୁଛୁ, ତାଙ୍କୁ ମଧ୍ୟ ତଦନ୍ତ ସମୟରେ ଏକ୍ଜାମିନ୍ କରାଯିବ। ସେ ତ ସେମାନେ ମିଥ୍ୟା ପ୍ରଲୋଭନ ଦେଖାଉଥିଲେ, ତାଙ୍କୁ ଆହୁରି ଏକ୍ଜାମିନ୍ କଲେ ଜଣାପଡ଼ିବ କିପରି ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, କେଉଁଭଳି ଭାବରେ ସେମାନେ ତାଙ୍କୁ ଠକେଇ କରୁଥିଲେ। ସବୁଗୁଡ଼ା ତଦନ୍ତ ପରିସ୍ଥିତି ଭୁକ୍ତ ରହିଛି। 60 ଜଣ ପିଲାଙ୍କଠୁ 40 ଲକ୍ଷ ଟଙ୍କା ଠକେଇ କରିଛନ୍ତି, ଜବତ ହୋଇଛି ମାତ୍ର 2 ଲକ୍ଷ ଟଙ୍କା, ଅଲଗା ଟଙ୍କା ସବୁ କୋଉଠି ସେ କ'ଣ କୋଉଠି ବିନିଯୋଗ କରୁଛନ୍ତି ନା କିଛି ଏନ୍ଜୟ କରୁଛନ୍ତି ନା କୋଉଠି ଖର୍ଚ୍ଚ? ସେଥିପାଇଁ ଆମର ପ୍ରୟାସ ଚାଲିଛି। ଆମେ ଆହୁରି ଚାହୁଁଛୁ କି ଚେଷ୍ଟା ବି ଚଲେଇଛୁ କେତେ ଆଉ ବେଶୀରୁ ବେଶୀ ଆମେ ତାଙ୍କଠୁ ରିକଭରି କରିଛୁ। ଲାଗୁଛି ଗୋଟେ ବଡ଼ କ'ଣ ଡାକେଟ ଚାଲିଥିଲା ଓଡ଼ିଶାରେ ବୋଲି। ସବୁ ତଦନ୍ତ ପରିସରଭୁକ୍ତ ଅଛି, ବର୍ତ୍ତମାନ ସ୍ତରରେ ସବୁ କିଛି କହିବା ଠିକ୍ ହବ ନାହିଁ। ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି ଏମାନଙ୍କୁ ରିମାଣ୍ଡ ଅଣାଯିବ? ରିମାଣ୍ଡରେ ନିହାତି ଯଦି ଦରକାର ଆବଶ୍ୟକତା ପଡ଼ିବ ନିହାତି ଆମେ ରିମାଣ୍ଡରେ ଆଣିକ ଆହୁରି ଏକ୍ଜାମିନ୍ ତାଙ୍କୁ କରିବୁ। ଯେହେତୁ ସବୁ ଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସବୁ ଗୁଡ଼ା ଆମେ ଆପଣଙ୍କ ସାମ୍ନାରେ ଖୋଲାଖୋଲି କହିପାରିବୁନି। ଯେତେବେଳେ ଆମେ ପୁରା ଗୋଟେ ପଚରାଚରା ହେଇଛି, ଏମାନେ କହିଛନ୍ତି କି ମାନିଛନ୍ତି କି ଯେ କାହାକୁ ଚାକିରି ଦେଇଛନ୍ତି ବୋଲି? ସେଇ ଏଭିଡେନ୍ସ ଆକାରରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି, ନ କହିଥିଲେ କେମିତି କ'ଣ ଚାକିରି ଦେଇଛନ୍ତି? କୋଉଟା ଚାକିରି କାହାକୁ ଦେଇଛନ୍ତି? ଚାକିରିର ପ୍ରତିଶ୍ରୁତି କହୁଛି, ଠକେଇ ଜିନିଷ ହେଇଛି ଚାକିରିର ଠକେଇ, ସେଟା ବି ଆମ ତଦନ୍ତ ଚାଲିଛି। ସାର୍, ଏମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ, ଯୋଉ ଗ୍ରୁପ୍ରେ ସେମାନଙ୍କର ସବୁ ନେଟୱାର୍କିଂ ଥିଲା, ବିଭିନ୍ନ ଜିଲ୍ଲାମାନଙ୍କର ନେଟୱାର୍କିଂ ଥିଲା, ଗ୍ରୁପ୍ରେ କଥାବାର୍ତ୍ତା। ନାଇଁ, ବର୍ତ୍ତମାନ ଆମେ ଆହୁରି ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ସ୍ତରରେ କହିବା କିଛି ଠିକ୍ ରହିବ। ସାର୍, ଏ ପର୍ଯ୍ୟନ୍ତ ଯୋଉମାନେ ଚାକିରି ଯୋଉମାନେ ଠକିବ ଶିକାର ହୋଇଛନ୍ତି ସେମାନେ କିଛି ଅଭିଯୋଗ କଲେଣି କି? ଅଭିଯୋଗ ଆଧାରରେ ହିଁ ତ କେସ୍ ହେଇଛି ନା, ଅଭିଯୋଗ ଆଧାରରେ ହେଇଛି, ଅଭିଯୋଗ ସମୟରେ ବିଭିନ୍ନ ଲୋକଙ୍କୁ ଆମେ ଏକ୍ଜାମିନ୍ କରିଛୁ। ସାର୍, କେତେ ପିଲା ଅଭିଯୋଗ କରୁଛନ୍ତି? କେତେ ପିଲା ନାହିଁ, ଏଇଟା ଆମ ଡିପାର୍ଟମେଣ୍ଟରୁ ଆସିଥିଲା ଅଭିଯୋଗ। ଏକ୍ଜାମିନ୍ ସମୟରେ ବର୍ତ୍ତମାନ ତାଙ୍କ ଆଇଡେଣ୍ଟି ଡିସ୍କ୍ଲୋଜ୍ କରିବା ଠିକ୍ ହବ ନାହିଁ, ଇନଭେଷ୍ଟିଗେସନ୍ର ହେମ୍ପର କରିବାର ଆଶଙ୍କା ରହିଛି। ସାର୍, ଏ ଯେଉଁ ମୋବାଇଲ୍ ସବୁ ଜବତ ହେଇଛି, ସାର୍, ଏ କ'ଣ ଗୋଟିଏ ଲୋକ ବ୍ୟବହାର କରୁଥିଲା?
सबुगुड़ा एक्जामेसन हो कहली बर्तमान जेहतु अंडर इन्वेस्टिगेशन अच्छी सब फैक्ट्स मीडिया सामने रखिपार ना।